ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରହିଥାନ୍ତୁ। ତ ସେଦିନଠୁ ଆମେ ବାହାରିଛୁ ଘର ଲୋକ ମିଶିକି ରଥ ଦେଖିବା ପାଇଁ ଯିବା ପାଇଁ, ହେଲେ ସେଦିନଠୁ ଆମେ ଆସିପାରୁନୁ। ଫାଇନାଲି ଆମେ ଆଜି ଆସି ରଥ ଦେଖିବା ପାଇଁ ପହଞ୍ଚି ଯାଇଛୁ। ତ ପ୍ରଥମେ ଆମେ ଯାଇକି ଭୋଗ ପାଖରେ ପହଞ୍ଚିଗଲୁ। ତ ସେଠି ଖଜା ଭୋଗ, ରସାବଳି କିଛି କିଣିକି ନେଇ ଆସିଲୁ। ଆଣିକି ସିଧା ରଥ ପାଖକୁ ପଳେଇଲୁ। ତ ସେଠି ନେଇକି ନନାକୁ ଭୋଗ ବଢ଼େଇ ଦେଲୁ। ନନା ଆମକୁ ଭୋଗ କରି ଆଣିକି ଦେଇଦେଲେ। ତାପରେ ମନକୁ ଆତ୍ମାକୁ ଶାନ୍ତି ଲାଗିବ ବୋଲି ଟିକେ ରଥ ଛୁଇଁକି ଯାଇକି ନମସ୍କାର କରିଦେଲୁ। ତ ନମସ୍କାର କରିସାରିଲା ପରେ ଏଇଠି ଲୋକ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ହେଇଛନ୍ତି। ତ ଯେହେତୁ ଆମେ ରଥ ଦେଖିବା ପାଇଁ ଆସିଛୁ, ଟିକେ ବୁଲାବୁଲି ନ କରିଲେ ତ ମନକୁ ଶାନ୍ତି ମିଳିବନି। ତ ଆମେ କିଛି ଦୋକାନରେ ବୁଲିବାଲି କିଛି ଜିନିଷ କିଣାକିଣି କରିଦେଲୁ। ତ ଏମିତି ବୁଲି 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 ହାଲିଆ ହେଇସାରିଲା ପରେ ତ ବହୁତ ଜୋରରେ ଭୋକ ଲାଗିଲା। ତ ଆମେ ଚାଲିଲୁ କିଛି ଖାଇବା ପାଇଁ। ଏମିତି ବୁଲିବାଲି ବହୁତ ସାରା ଜିନିଷ ଖାଇସାରିଲା ପରେ ତ ଲାଷ୍ଟରେ ଇଚ୍ଛା ହେଲା ଟିକେ ଦୋସା ଖାଇବା ପାଇଁ। ଏଇଭଳି ଭାବରେ ଖାନା ପିନା ରେଡ଼ି ପରେ ସିଧା ଆମେ ପଳେଇ ଆସିଲୁ ରଥ ଟଣା ଦେଖିବା ପାଇଁ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଏଇଭଳି ଭାବରେ ରଥ ଟଣା ଦେଖି ସାରିଲା ପରେ ତ ମନକୁ ବହୁତ ଶାନ୍ତି ମିଳୁଥାଏ। ତାପରେ ଆମେ ସିଧା ପଳେଇ ଆସିଲୁ ମନ୍ଦିର ଆଡ଼େ। ଏଇଭଳି ଭାବରେ ଆମେ ଟିକେ ମନ୍ଦିର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଟିକେ ମନ୍ଦିର ଆଡ଼େ ଚାରିଆଡ଼େ ବୁଲି ଆସିଲୁ। ତାପରେ ମନକୁ ବହୁତ ଖୁସି ମିଳୁଥାଏ, ଲାଗେ ଯେମିତି ସତରେ ଆଜି ଆଶା ମୋର ପୂରଣ ହେଇଗଲା। ତ ଏଇଭଳି ଭାବରେ ଆମେ ଏମିତି ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ଆମେ ଘରକୁ ବାହାରିଲୁ। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।